ଅଭିଭାବକଙ୍କୁ ଅଭିଭାବକଙ୍କୁ ନମସ୍କାର। ପିଲାମାନେ ହରିଓମ। ପିଲାମାନେ ହଁ, ଆଜି ମୁଁ ପଢ଼େଇବାକୁ ଚାହୁଁଛି ଆମର ଓଡ଼ିଆ। ମୁଁ ସୁନିତା ସାହୁକାର, ଆମର ଓଡ଼ିଆ ଟିଚର। ବହିଟା ସମ୍ପୂର୍ଣ୍ଣ ନୂଆ ତମ ଲାଗି, ଏ ବର୍ଷ ତ ବହି ଚେଞ୍ଜ ହେଇଯାଇଛି। ହଁ ଦେଖ ପିଲାମାନେ, ପିଲାଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ବ୍ୟାକରଣ, ଏଥିରେ ହଁ ସାହିତ୍ୟ ବି ଅଛି, ପୁଣି ବ୍ୟାକରଣ ବି ପଛରେ ହଁ ଦିଆହେଇଛି। ଆମେ ଧୀରେ ଧୀରେ କରି ସବୁ ପଢ଼ିନେବା। ହେଲେ ପିଲାମାନେ ହଁ, ମୁଁ ଏଇ ଯେଉଁ ତୁମର ପ୍ରଥମ ପାଠ ପଢ଼େଇବା ଆଗରୁ ହଁ ମୁଁ ତୁମକୁ କେତେକ ପ୍ରଶ୍ନ ପଚାରିବି। ହଁ ତୁମେ ଯେଉଁ ପରିବାରରେ ରହୁଛ, ମା ବାପା ଭାଇ ଭଉଣୀ ହଁ ସବୁ ମିଶିକି ରହୁଛ, ବେଳେବେଳେ ଦାଦା ମାନେ ବି କ'ଣ, ଦାଦା ତାଙ୍କର ପରିବାର ବି ତୁମ ସହିତ ମିଶିକି ରହୁଛନ୍ତି। ହେଲେ ଏଇ ଯେଉଁ ଗୋଟିଏ ପରିବାର ରହୁଛ, ସମସ୍ତଙ୍କୁ ଯେ ଘରର ମୁରବୀ, ଗୃହକର୍ତ୍ତା, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ହଁ ତେବେ ହିଁ ପରିବାର ହଁ ତ ତିଷ୍ଠି ରହିପାରିବ, ନଥିଲେ ଘର ଆପେ ଭାଙ୍ଗିଯିବ। ଯଦି ଭାଇକୁ ଭଲ ଦେଖିଲା, ଭଉଣୀକୁ କଷ୍ଟ ଲାଗିବ, ଯଦି ଭଉଣୀକୁ ଟିକେ ଭଲ ଦେଖିବା, ତାକୁ ଯଦି ନୂଆ କପଡ଼ା କିଣିଦେବା, ଭାଇକୁ ଯଦି କିଣିବାନି ତାହେଲେ ଭାଇର ମନ କଷ୍ଟ ହବ। ତେଣୁ କ'ଣ କରିବେ, ଗୃହର ମୁରବୀ ସମସ୍ତଙ୍କୁ ସମାନ ଭାବରେ, ସମସ୍ତଙ୍କୁ ମନ ଜାଣିକି ତାଙ୍କୁ ଚଳିବାକୁ ପଡ଼ିବ। ଏଇଟା ଏଇଟା ହଉଛି ଘରର କଥା ପିଲାମାନେ। ହଁ ମୁଁ ଆଜି ଠିକ ସେହିପରି ହଁ ଜାତୀୟ ସଂହତି ବିଷୟରେ ପଢ଼ିବାକୁ ଯାଉଛି, ଗାଁ ମଜଲିସ। ବୁଝିଲ ପିଲାମାନେ, ଏଇଟା ଲେଖିଛନ୍ତି ଡକ୍ଟର ହରେକୃଷ୍ଣ ମହତା। ହେଲେ ଏ ଗାଁ ମଜଲିସ ହଉଛି ତାଙ୍କର ପ୍ରଜାତନ୍ତ୍ର ବୋଲି ଗୋଟେ ଦୈନିକ ପତ୍ରିକା ଅଛି। ହଁ ସବୁଦିନ ଆମେ ପ୍ରଜାତନ୍ତ୍ରର ଯେମିତି ଆମର ସମାଜ, ସମ୍ବାଦ, ଦୈନିକ ପତ୍ରିକା, ଠିକ ସେହିପରି ପ୍ରଜାତନ୍ତ୍ର ମଧ୍ୟ ଏପର୍ଯ୍ୟନ୍ତ ଆମକୁ ହଁ ସେବା ଯୋଗାଉଥିବା ପ୍ରଜାତନ୍ତ୍ର ତାଙ୍କରି ହଉଛି ଶ୍ରେଷ୍ଠ ଅବଦାନ। ହଁ ହେଲେ ସେହିପରି ଡକ୍ଟର ସେଇ ଯେଉଁ ଶ୍ରେଷ୍ଠ ମହାପୁରୁଷ, ସେ ଯେଉଁ ଶ୍ରେଷ୍ଠ କର୍ତ୍ତା, ତାଙ୍କରି ଲେଖା ସବୁ ବହୁତ ମାନେ ବହୁତ ତାଙ୍କର ଅବଦାନ ଅନେକ। ହେଲେ ସେହିପରି ଗୋଟିଏ ଅବଦାନ ହଉଛି ଗାଁ ମଜଲିସ, ହଁ ପ୍ରଜାତନ୍ତ୍ରରେ ପ୍ରକାଶିତ ହୋଇଥିବା ଗାଁ ମଜଲିସ। ହେଲେ ଗାଁ ମଜଲିସ ମଧ୍ୟ ଗାଁ ମଜଲିସରେ ଜାତୀୟ ସଂହତି ବିଷୟରେ ଲେଖାଯାଇଛି, ଯେମିତି ପରିବାର ଚଳିବାକୁ ହେଲେ ଗୃହକର୍ତ୍ତାଙ୍କୁ ପରିବାର ସମସ୍ତଙ୍କ ମନ ଜାଣିକି ହଁ ଚଳିବାକୁ ପଡ଼ିବ, ଠିକ ସେହିପରି ଦେଶ ଚଳେଇବାକୁ ହେଲେ ହଁ ସମସ୍ତ ଆଞ୍ଚଳିକ କ'ଣ ଆଞ୍ଚଳିକ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ହଁ କ'ଣ ମନକୁ ଜିଣିବାକୁ ପଡ଼ିବ, ପ୍ରତ୍ୟେକ ରାଜ୍ୟର ଲୋକମାନଙ୍କର ମନକୁ ଜିଣିବାକୁ ପଡ଼ିବ। ହେଲେ ଆମ ଦେଶ ଧର୍ମ ନିରପେକ୍ଷ ଦେଶ, ଏଠାରେ ଅନେକ ଧର୍ମ, ଅନେକ ଭାଷା, ଅନେକ ଜାତିର ଲୋକ ବାସ କରୁଛନ୍ତି। ସମସ୍ତଙ୍କ ମନ ଯଦି ଜିଣିବା, ସମାନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ତାହେଲେ ସେଇଟା ହବ ଜାତୀୟ ସଂହତି। ହଁ ବୁଝିଲ ପିଲାମାନେ, ସେ ବିଷୟରେ ପଢ଼ିବା ଆଗରୁ ହଁ ଡକ୍ଟର ହରେକୃଷ୍ଣ ମହତାବଙ୍କ ବିଷୟରେ ପଢ଼ିବା ଆମେ। ତମର ହଁ ଏଇ ଯୋଉ ପାଠ ଶେଷରେ ହଁ ଲେଖକଙ୍କ ବିଷୟରେ ଦେଇଛି, ହଁ ସେଟା ପଢି ନବ। ସେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ, ସାମ୍ବାଦିକ, ସାହିତ୍ୟିକ ଓ ସଂଗଠକ ଭାବରେ ଓଡ଼ିଶାରେ ପରିଚିତ। ପିତାଙ୍କ ନାମ ଥିଲା ଶ୍ରୀ କୃଷ୍ଣଚରଣ ଦାସ। ହଁ ମାତ୍ର ଜନ୍ମ ହେବାରେ କିଛି ବର୍ଷ ପରେ ତାଙ୍କ ଅଜା ଶ୍ରୀ ଜଗନ୍ନାଥ ମହତାବ ତାଙ୍କ ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରିଥିଲେ। ପିଲାମାନେ ସେ ହେଉଛନ୍ତି ଜନନାୟକ, ବିଶିଷ୍ଟ ରାଜନୀତିଜ୍ଞ। ଯେତେବେଳେ ଆମ ଓଡ଼ିଶା ସ୍ୱାଧୀନତା ପରେ ଓଡ଼ିଶାର ସେ ଥିଲେ କଣ ପ୍ରଥମ ପ୍ରଧାନମନ୍ତ୍ରୀ। ସେହି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦବୀ ନଥିଲା ପିଲାମାନେ, ଆମର ଦେଶ ଯେତେବେଳେ ସ୍ୱାଧୀନ ହୋଇନଥିଲା ସେତେବେଳେ ସେ ହେଉଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ। ତାପରେ ସେ ପଦବୀ ହେଲା ମୁଖ୍ୟମନ୍ତ୍ରୀ ପଦବୀରେ ହଁ ପରିବର୍ତ୍ତନ ହେଲା। ହେଲେ ସେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କୁ ଦେଶକୁ ଜାଣିବା, ରାଜ୍ୟକୁ ଜାଣିବାର ସୁଯୋଗ ମିଳିଥିଲା। ସେଇ ସମୟରେ ସେ ଲେଖିଥିଲେ ହଁ ତମର ଏ ପାଠଟି ଗାଁ ମଜଲିସ। ହେଲେ ତାଙ୍କର ଜନ୍ମ କେଉଁଠି ଦେଖ ପିଲାମାନେ, ମାତ୍ର ଜନ୍ମ ହେବାର କିଛି ବର୍ଷ ପରେ ତାଙ୍କ ଅଜା ଶ୍ରୀ ଜଗନ୍ନାଥ ମହତାବ ତାଙ୍କୁ ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରିଥିଲେ। ରେଭେନ୍ସା କଲେଜରେ ବିଏ ପଢୁଥିଲା ବେଳେ ସେ ଦେଶର ମୁକ୍ତି ସଂଗ୍ରାମରେ ଧାସ ଦେଇଥିଲେ ଓ କାରବାର ମଧ୍ୟ କରିଥିଲେ। ସେ ତ ଦେଶ ସ୍ୱାଧୀନତା ସଂଗ୍ରାମୀ, କଣ ଦେଶେ ଅନେକ ଥର ଦେଶ ସ୍ୱାଧୀନତା ଲାଗି ଲଢିଥିଲେ ଓ ଜେଲ ମଧ୍ୟ ଯାଇଥିଲେ। ପରାଧୀନ ଭାରତରେ ସେ ବାଲେଶ୍ୱର ଜିଲ୍ଲା ବୋର୍ଡ ଚେୟାରମ୍ୟାନ, ବିହାର ଓଡ଼ିଶା ବିଧାନସଭାର ସଭ୍ୟ ମଧ୍ୟ ହୋଇଥିଲେ। ଉତ୍କଳ କଂଗ୍ରେସ କମିଟିର ସଭାପତି ଭାବରେ ନିଜର ଦାୟିତ୍ୱକୁ ତୁଳାଇଥିଲେ। ହଁ ସ୍ୱାଧୀନତା ପରେ 1950
ହେଲା 1936 ମସିହାରେ ହଁ 1903 ମସିହାରେ ହଁ ମଧୁସୂଦନ ଦାସ ତାଙ୍କରି ଅବଦାନରେ ସମଗ୍ର ଉତ୍କଳ ଏକତ୍ରିତ ହୋଇପାରିଥିଲା ଆଉ ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା ହେଲେ ଯେ ଉତ୍କଳ ପ୍ରଦେଶ ଗଠିତ ହେବା ପରେ କଣ ହେଲା 1956-1961 ପର୍ଯ୍ୟନ୍ତ ସ୍ୱାଧୀନତା ପରେ ଓଡ଼ିଶାର ମୁଖ୍ୟ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ ନୂତନ ଧର୍ମ ପ୍ରତିଭା ଅପ୍ୟବହାର ତୃତୀୟ ଧର୍ମ 1975 ଆଦି ଡକ୍ଟର ମହତାବଙ୍କର ରଚିତ ମହାନ ଉପନ୍ୟାସ ସବୁ ସେ ଲେଖିଛନ୍ତି ହେଲେ ଆମେ ଦେଖିବା ଏବେ ଗାଁ ମଜଲିସରେ ସେ କଣ ଲେଖିଛନ୍ତି ଆମେ ପଢିବା ପିଲାମାନେ ପୃଷ୍ଠା ଏକ ଖୋଲିବ ଆଉ ଆଙ୍ଗୁଠି ଦେଇ ପଢିବ ପ୍ରଥମେ ପାଠ ଟିକେ ଭଲ ଭାବରେ ପଢି ନେବ ତାପରେ ବୁଝିବାକୁ ଚେଷ୍ଟା କରିବ ଦେଖ ଗାଁ ମଜଲିସରେ ସେ ଲେଖିଛନ୍ତି ଜାତୀୟ ସଂହତି ବିଷୟରେ ଜାତୀୟ ସଂହତି ବିନା ଦେଶ କେବେ ମଧ୍ୟ ତିଷ୍ଠି ରହିପାରିବ ନାହିଁ ଆମ ଦେଶରେ ତ ଅନେକ ଜାତି ଅଛି ସମସ୍ତଙ୍କର ସଦ୍ଭାବନାକୁ ଗ୍ରହଣ କରିବା ହେଉଛି ଜାତୀୟ ସଂହତି ସେହି ବିଷୟରେ ସେ ଲେଖିଛନ୍ତି ଗତ କେତେ ମାସ ହେଲା ଏଇ ମଜଲିସ ବନ୍ଦ ଥିଲା ମାନେ ସେ କେତେ ମାସ ହେଲା କଣ ଗାଁ ମଜଲିସ ପ୍ରଜାତନ୍ତ୍ରରେ ସବୁବେଳେ ତାଙ୍କର ଗାଁ ମଜଲିସ ଲେଖାଟା ବାହାରେ କିନ୍ତୁ କେତେ ଦିନ କେତେ ମାସ ହେଲା ସେ ମଜଲିସଟା ବନ୍ଦ ଅଛି କହିବାର ଆଉ ଅର୍ଥ ହଉଛି ସେ ଲେଖାଟା ବନ୍ଦ କରିଛନ୍ତି ଏ ମଜଲିସରେ ଯାହା ଲୋକେ ଅଙ୍ଗୀ ହଉଛନ୍ତି ତାହା ହିଁ ଆଲୋଚନା କରାଯାଏ ତେଣୁ ଲୋକେ କଣ ଭାବୁଛନ୍ତି ଅବସ୍ଥାର ପରିବର୍ତ୍ତନ କିପରି ସାଧାରଣ ମନରେ କାର୍ଯ୍ୟ କରୁଛି ତାକୁ ଜାଣିବା ଆବଶ୍ୟକ ଯେତେବେଳେ ସେ କଣ ରାଜ୍ୟର ଶାସକ ହେଲେ ସେ କଣ କଲେ ତାଙ୍କୁ ଆଉ ଲେଖିବାକୁ ସମୟ ମିଳିଲା ନାହିଁ ହେଲେ ଏ ଲେଖା କେମିତି ଲେଖାଯାଏ ଲୋକମାନଙ୍କର ମନର ମନୋବୃତ୍ତିକୁ ନେଇକି ଲେଖାଯାଏ ତାଙ୍କର ଚାଲିଚଳନକୁ ନେଇକି ସେ ଏଇ ଗାଁ ମଜଲିସ ଲେଖୁଥିଲେ କିନ୍ତୁ କିଛି ଦିନ ସେ ଏଇ ଲେଖାକୁ ସେ ବନ୍ଦ କରିଥିଲେ ତେଣୁ ଲୋକେ କଣ ଭାବୁଛନ୍ତି ଅବସ୍ଥାର ପରିବର୍ତ୍ତନ କିପରି ସାଧାରଣଙ୍କ ମନରେ କାର୍ଯ୍ୟ କରୁଛି ତାକୁ ଜାଣିବା ଆବଶ୍ୟକ ସେତକ ନ କରିପାରୁଥିଲେ ମୋର ଗୁଡ଼ାଏ ବହି ପଢା କଥା ଚର୍ଚ୍ଚା କରି ଲାଭ ନାହିଁ ବୋଲି କିଛି କାଳ ଆଲୋଚନା ବନ୍ଦ ଥିଲା ତେବେ ଏମିତି ହିଁ ଲେଖିଦିଅନ୍ତି ତେବେ ତାହା ଲେଖାଙ୍କ ପିଲାମାନେ ଲୋକମାନଙ୍କର ଜୀବନଶୈଳୀକୁ ନେଇକି ସେ ଯୋଉ ଲେଖୁଥିଲେ ତେଣୁକରି ସେ ଭାବିଲେ ନା ମୁଁ ସୁଯୋଗ ପାଇବି ଯେତେବେଳେ ମୁଁ ସୁଯୋଗ ପାଇବି ସମସ୍ତଙ୍କର ଜୀବନଶୈଳୀକୁ ମୁଁ ଅନୁଧ୍ୟାନ କରିବି ତାପରେ ଯାଇକି ମୁଁ ଲେଖିବି କହିକି ସେ ଭାବୁଥିଲେ ତେଣୁକରି ତାଙ୍କ ଲେଖାକୁ କିଛି ଦିନ ସ୍ଥଗିତ ରଖିଥିଲେ ସେତକ ନ କରିପାରୁଥିଲେ ମୋର ଗୁଡ଼ାଏ ବହିପଢା କଥା ଚର୍ଚ୍ଚା କରି ଲାଭ ନାହିଁ ବୋଲି କିଛି କାଳ ଆଲୋଚନା ବନ୍ଦ ଥିଲା ଇତିମଧ୍ୟରେ ଓଡ଼ିଶା ସାରା ସବୁ ଜିଲ୍ଲାରେ ଦିନେ ଦୁଇ ଦିନ ରହି ସବୁ ଅଞ୍ଚଳର ସରକାରୀ ବେସରକାରୀ ସବୁ ଶ୍ରେଣୀର ଲୋକଙ୍କ ସହ ମିଶି ଲୋକଙ୍କ ମନ ବୁଝିବାର ସୁଯୋଗ ମିଳିଲା ତାପରେ ଯେତେବେଳେ ତାଙ୍କ ଶାସନ ଭାର ତାଙ୍କର ଦାୟିତ୍ୱରେ ରହିଲା ସେ ସରକାରୀ ବେସରକାରୀ ଲୋକମାନଙ୍କର ଓଡ଼ିଶାର ସମସ୍ତଙ୍କ ଲୋକମାନଙ୍କର ମନକୁ ଜାଣିବାର ସୁଯୋଗ ସେ ପାଇପାରିଲେ ଏହାପରେ ଏ ମଜଲିସ ଚାଲିବ ତାପରେ ସେ କହିଲେ ସମସ୍ତଙ୍କର ମନକୁ ଜାଣିଲା ପରେ ଯାଇ ମୁଁ ଗାଁ ମଜଲିସଟା ପୁଣି ପ୍ରକାଶିତ କରିବି ବୋଲି ଭାବିଲେ ପ୍ରଜାତନ୍ତ୍ର ରଜତ ଜୟନ୍ତୀ ସର୍ବତ୍ର ଉତ୍ସାହ ସହକାରେ ପାଳିତ ହେଲା ହେଲେ ପ୍ରଜାତନ୍ତ୍ର ଯୋଉ ରଜତ ଜୟନ୍ତୀ କେବେ ତମର କଣ ବୁଝ ସିଲଭର ଜୁବଲି ପାଳିତ ହେଲା ଲୋକମାନେ ପ୍ରଜାତନ୍ତ୍ରକୁ କଣ ଆଦରରେ ଗ୍ରହଣ କଲେ ପ୍ରଶଂସା କଲେ ପ୍ରଜାତନ୍ତ୍ର ବିଭିନ୍ନ ବିଭାଗ ସର୍ବତ୍ର ଆଲୋଚନା କଲେ ଏହା ଲେଖକ ପକ୍ଷରେ ଆନନ୍ଦ ଉତ୍ସାହର ବିଷୟ ଆଜିର ଆଲୋଚ୍ୟ ବିଷୟ ହେଉଛି ଜାତୀୟ ସଂହତି ହେଲେ ଜାତୀୟ ସଂହତି ବିଷୟରେ ସେ ଏଠି ଆଲୋଚନା କରୁଛନ୍ତି କଥାଟି ଶୁଣିବାକୁ ବଡ଼ ମାତ୍ର ଏହା ଏକ ପ୍ରତ୍ୟେକ ଗୃହସ୍ଥର ପ୍ରତିଦିନ ଅଙ୍ଗେ ନିଭାଇବା ବିଷୟ ହେଲେ ଜାତୀୟ ସଂହତି କହିଲେ ଆମକୁ ଭାବିଲା ବେଳକୁ ବହୁତ ବଡ଼ ବୋଲି ଲାଗୁଛି କିନ୍ତୁ ଆମେ ସବୁଦିନ ପ୍ରତ୍ୟେକ ଦିନ ଅଙ୍ଗୀ ନିଭାଉଛୁ ଆମ ଚାରିପଟେ ଏହା ଘଟୁଥିବା କଥା ସେଇଟା କଣଟା ସେ କଥା ଦେଖିବା ହେଲେ ଏଇଠି ଗୋଟେ ଉଦାହରଣ ଦେଖି କହିଛନ୍ତି ଲେଖକ ପାଞ୍ଚ ଭାଇ ତିନି ଭାଇ ମିଶି ଏକ ରୋଷେଇରେ ଏକ ପରିବାର ହୋଇ ରହିବେ ଘରର ଯେ କର୍ତ୍ତା ସେ ସମସ୍ତଙ୍କ ମନ ନେଇ ଘର ଚଳାଇବ ପାତର ଅନ୍ତର କରା ହେଲେ ଟିକେ ସନ୍ଦେହ ଚାତ ହେଲେ ଘର ଭାଙ୍ଗି
ଭାଙ୍ଗିଯିବ, ପିଲାମାନେ ଯୌଥ ପରିବାର, ଏବେ ସିନା କଣ ବାପା ମା ଦୁଇଟା ଛୁଆକୁ ନେଇକି ପରିବାର ଗଠିତ ହଉଛି, କିନ୍ତୁ ଆଗରେ ସେମିତି ନଥିଲା। ଭାଇମାନେ ମିଶିକି ରହୁଥିଲେ, ଜେଜେ ମା ଜେଜେ ବାପା ସବୁ ମିଶିକି ରହୁଥିଲେ, ତାଙ୍କର ପିଲାମାନେ ହେଲେ ଗୃହକର୍ତ୍ତା ଥିଲେ ଜଣେ, ତାଙ୍କୁ କଣ କରିବାକୁ ପଡୁଥିଲା, ସମସ୍ତଙ୍କର ମନ ବୁଝିକି ତାଙ୍କୁ ଘର ଚଳେଇବାକୁ ପଡୁଥିଲା। ଯଦି ଟିକେ ପାତର ଅନ୍ତର ହେଇଗଲା, ପ୍ରଭେଦ ଦେଖାଗଲା, ନା ତାକୁ ଭଲ ଦେଖୁଛ ମତେ ଭଲ ଦେଖୁନ, ଏହିପରି ଯଦି ପ୍ରଭେଦ ଦେଖାଗଲା, ମନରେ ଜାତ ହେଲା, କହିଲେ କଣ ହବ, ଘରଟା ଭାଙ୍ଗିଯିବ। ଏଇ ସମ୍ପର୍କ ଦୃଢ କିନ୍ତୁ କିନ୍ତୁ ଭାଙ୍ଗିଯିବାକୁ ବହୁତ ସମୟ ଲାଗିବନି। ତେଣୁ କରି ଗୃହକର୍ତ୍ତାକୁ କଣ କରିବାକୁ ପଡିବ, ସମସ୍ତଙ୍କର ସଦ୍ଭାବନା ଗ୍ରହଣ କରିବାକୁ ପଡିବ। ହେଲେ ଏଇଟା ହଉଛି ଗୃହର, କିନ୍ତୁ ଏଇଠି ବି ପୁଣି ଲେଖିଛନ୍ତି, ଏଠି ଗୃହର କେବଳ ଉଦାହରଣ ଦେଇଛନ୍ତି, କିନ୍ତୁ ସେ ବୁଝେଇଛନ୍ତି ଦେଶର ଜାତୀୟ ସଂଗତି କେମିତି, ରାଜ୍ୟର କଣ ଜାତୀୟ ସଂଗତି କେମିତି। ପାତର ଅନ୍ତର କରାଗଲେ ଟିକେ ସନ୍ଦେହ ହେଲେ ଘର ଭାଙ୍ଗିଯିବ, ସଂଗତି ଦରକାର କରେ, ପାତର ଅନ୍ତର ହେଉଛି ବୋଲି ସନ୍ଦେହ ସୃଷ୍ଟି ହେବାକୁ ନ ଦେବା, ସେଥିପାଇଁ ସାବଧାନ ରହିବା ଏକାନ୍ତ ଆବଶ୍ୟକ। ପିଲାମାନେ ଆମ ଭାରତ ଏତେ ବଡ ଦେଶ, ହେଲେ ପାତର ଅନ୍ତର କେମିତି ହବ, ଭାରତ ଯଦି ଗୋଟିଏ ମା, ପ୍ରତ୍ୟେକ ରାଜ୍ୟ ହେଉଛନ୍ତି ଏହାର ସନ୍ତାନ, ହେଲେ କେଉଁ ସନ୍ତାନକୁ ମଧ୍ୟ ପାତର ଅନ୍ତର କରିବାକୁ ପଡିବ ନାହିଁ, ତେବେ ଯାଇ ଆମ ଭାରତ ଗୋଟେ ସୁଦୃଢ ଦେଶ ରୂପେ ଗଠିତ ହୋଇପାରିବ। ସମୟ ଥିଲା ଯେତେବେଳେ ଯେଉଁଠି ଶାସନ କେନ୍ଦ୍ର ସେଇଠି ସମସ୍ତେ ଦୌଡୁଥିଲେ, ସେଇଠି ସବୁ ଲୋକ ଦେଖାଣିଆ କାମ ହଉଥିଲା। ପିଲାମାନେ ଏବେ ସିନା ଆମର ଗୋଟେ ଅଛି କେନ୍ଦ୍ର ଶାସିତ ଅଞ୍ଚଳ ଅଛି, କେନ୍ଦ୍ର ଶାସିତ ସରକାର ଅଛନ୍ତି, ତାଙ୍କେ କଣ ତାଙ୍କର ସୁବିଧା କାମର ସୁବିଧା ଲାଗି ରାଜ୍ୟ ସରକାର ଅଛନ୍ତି, ଏହିପରି ସବୁ ବିଭକ୍ତି ହେଇଛି, କିନ୍ତୁ ଆଗରେ ସେମିତି ନଥିଲା। ପିଲାମାନେ ମୁଖ୍ୟ, ଦେଶର ମୁଖ୍ୟ କହିଲେ ଗୋଟିଏ ଗୋଟିଏ ଜାଗାରେ ହିଁ ହଉଥିଲା, ହେଲେ ଗୋଟିଏ ଜାଗାରେ ହିଁ କଣ ଦେଶର ଉନ୍ନତିମୂଳକ କାର୍ଯ୍ୟ ସବୁ କରାଯାଉଥିଲା। ସେଇଥିରେ ସବୁ ଅଞ୍ଚଳ ଲୋକ ଗର୍ବ ମଧ୍ୟ ଅନୁଭବ କରୁଥିଲେ। ଓଡ଼ିଶା କହିଲେ କଟକ ବା ଭୁବନେଶ୍ୱର, ବଙ୍ଗପ୍ରଦେଶ କହିଲେ କଲିକତା, ମହାରାଷ୍ଟ୍ର କହିଲେ ବମ୍ବେ, ଭାରତ କହିଲେ ଦିଲ୍ଲୀ, ଏହିପରି ବୁଝା ଯାଉଥିଲା। ଗୋଟିଏ ଜାଗାରେ ରହିକି ଶାସନ କରୁଥିଲେ ସମଗ୍ର ଭାରତକୁ, ତେଣୁ କରି ଆମେ ଓଡ଼ିଶା କହିଲେ ଲୋକ କଣ ବୁଝୁଥିଲେ, ନା ଭୁବନେଶ୍ୱର କଟକ ହିଁ ହଉଛି ଓଡ଼ିଶା, ଆଉ ବାକି ସବୁକୁ ଧ୍ୟାନ ଦିଆଯାଉ ନଥିଲା। ସେହିପରି ମହାରାଷ୍ଟ୍ର କହିଲେ ନାଇଁ ମୁମ୍ବେ ହଉଛି ମହାରାଷ୍ଟ୍ର, ସମଗ୍ର ଭାରତ କହିଲେ ଦିଲ୍ଲୀ, କାହିଁକି ସେଠି କେନ୍ଦ୍ର ଶାସନ ସରକାର ଅଛନ୍ତି, ତେଣୁ କରି ଦିଲ୍ଲୀ ହଉଛି ସମଗ୍ର ଭାରତ ବୋଲି ବୁଝା ଯାଉଥିଲା। କିନ୍ତୁ ଆଜି ସେହିପରି ନୁହଁ ପିଲାମାନେ, ଆଜି ରାଜ୍ୟ ସରକାର ସବୁ ଅଛନ୍ତି, ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ଆଞ୍ଚଳିକ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ଆଜି ସେହି ଅସୁବିଧା ଆଉ ନାହିଁ। କିନ୍ତୁ କ୍ରମେ ଶାସନ ବିସ୍ତାର ଲାଭ କରିବା ସାଙ୍ଗେ ସାଙ୍ଗେ ଶିକ୍ଷାର ବିସ୍ତାର, ଲୋକଙ୍କ ସ୍ୱାଧୀନତା ସମ୍ବନ୍ଧରେ ଜ୍ଞାନ ବୃଦ୍ଧି, ଏସବୁ ହେବା ଫଳରେ କେତେକ ରାଜଧାନୀ ନୁହେଁ, ପ୍ରତ୍ୟେକ ଅଞ୍ଚଳର ଗୁରୁତ୍ୱ ସେଇ ଅଞ୍ଚଳ ଅଞ୍ଚଳମାନଙ୍କ ମନର କାର୍ଯ୍ୟ କରୁଛି। ହେଲେ ଲୋକ ଯେମିତି ଶିକ୍ଷିତ ହେଲେ, ଧୀରେ ଧୀରେ ଶିକ୍ଷା କଣ କଲା, ଶାସନ ଉପରେ ମଧ୍ୟ ପ୍ରଭାବ ପକେଇବାକୁ ଲାଗିଲା। ଯେବେ ଶିକ୍ଷିତ ଲୋକମାନେ ଶିକ୍ଷିତ ହେବେ, ତାଙ୍କ ଅଞ୍ଚଳ ନିଶ୍ଚିତ ଭାବରେ ଉନ୍ନତି ଆଡକୁ ଗତି କରିବାରେ ଲାଗିବ। ଏଣୁ ଅଞ୍ଚଳ ଅଞ୍ଚଳ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି ପିଲାମାନେ, ହେଲେ କଣ ହେଲା, ସବୁ ଚାହିଁଲେ ନା ମୋ ଅଞ୍ଚଳ କେମିତି ଉନ୍ନତି ହଉ, ଏହିପରି ଭାବରେ କଣ ହେଲା, ଅଞ୍ଚଳ ଅଞ୍ଚଳ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଲା। ମୁଁ ଚାହିଁଲି ନାଇଁ ମୋ ନବରଙ୍ଗପୁର, ମୁଁ ରହୁଥିବା ନବରଙ୍ଗପୁରଟା କେମିତି ଉନ୍ନତି ହଉ, ଅନ୍ୟମାନେ ଚାହାନ୍ତି କୋରାପୁଟର ଯେମିତି ଉନ୍ନତି ହଉ, ଏହିପରି ଭାବରେ ଆମେ ଯେତେବେଳେ ଶିକ୍ଷିତ ହେଲେ ଲୋକମାନେ ନିଜ ଅଞ୍ଚଳର ଉନ୍ନତି ଲାଗି ସେମାନେ ଚେଷ୍ଟା କଲେ, ଏହା ଆନନ୍ଦର ବିଷୟ, ସରକାରଙ୍କୁ ମଧ୍ୟ ସୁବିଧା ହେଲା, ଏହାଦ୍ୱାରା ଦେଶର ସମୂହ ଉନ୍ନତି ସାଧିତ ହେଲା, କିନ୍ତୁ ଏହାକୁ ଶାସନ ସଦାସର୍ବଦା ଦୃଷ୍ଟିରେ ରଖିବାକୁ ହବ। ହେଲେ ଏହିପରି ଭାବରେ ସମଗ୍ର ପ୍ରତ୍ୟେକ ଅଞ୍ଚଳ ଯେତେବେଳେ ଉନ୍ନତି ହେଲା, ଦେଶ ଉନ୍ନତି ହେବାରେ ସମୟ ଲାଗିବନି, ଅଞ୍ଚଳକୁ ନେଇ ଦେଶ, ହେଲେ ଏହିପରି ଭାବରେ ସମଗ୍ର ଦେଶ ମଧ୍ୟ ଉନ୍ନତି ସାଧିତ ହେବାକୁ ଲାଗିଲା। କେତୋଟି ଉଦାହରଣ ଦେଇ ଓଡ଼ିଶାର କଥା ସହଜରେ ବୁଝି ହେବ, ହେଲେ ଆଉ କେତୋଟି ଉଦାହରଣ ଦେଇଛନ୍ତି, ତାପରେ ଯାଇକି ଓଡ଼ିଶାର କଥା କହିଛନ୍ତି। ଦେଖ ପିଲାମାନେ କଣ କହିଛନ୍ତି, ଇଂଲଣ୍ଡରେ ସବୁକିଛି ରାଜଧାନୀ ଲଣ୍ଡନରେ ଆଖପାଖ ହଉଥିଲା, କିନ୍ତୁ ସେଇ ରାଷ୍ଟ୍ରଟିର ତିନୋଟି ନିର୍ଦ୍ଦିଷ୍ଟ ଅଞ୍ଚଳ ଇଂଲଣ୍ଡ, ସ୍କଟଲାଣ୍ଡ ଓ ୱେଲ୍ସ। ହେଲେ ଏଇଠି କଣ ପିଲାମାନେ, ଇଂଲଣ୍ଡରେ ଇଂଲଣ୍ଡର ତିନୋଟି ମେନ୍ ମେନ୍ ଅଞ୍ଚଳ ଅଛି ପିଲାମାନେ, ମୁଖ୍ୟ ଅଞ୍ଚଳ ଯୋଉଟାକି ଇଂଲଣ୍ଡ, ସ୍କଟଲାଣ୍ଡ ଓ ୱେଲ୍ସ। ହେଲେ ଏଇଠି କଣ ହଉଥିଲା, ଏହାର ଉନ୍ନତିମୂଳକ କାମ କେବଳ
ନଥିଲା ଅନ୍ୟ ଅଞ୍ଚଳରେ କିଛି ଦୃଷ୍ଟି ଦିଆଯାଉନଥିଲା ତେବେ ସେମାନେ ମଧ୍ୟ କ'ଣ କଲେ ଅଭିଯୋଗ କଲେ ନା ଲଣ୍ଡନରେ ହିଁ ଉନ୍ନତିମୂଳକ କାର୍ଯ୍ୟ ହେଉଛି ଆମ ଅଞ୍ଚଳକୁ ତମେ ଧ୍ୟାନ ଦେଉନା ତେବେ ସରକାର କ'ଣ କଲେ ଦେଖ ସବୁ ଉନ୍ନତି ଇଂଲଣ୍ଡରେ ହେଉଛି ଅନ୍ୟତ୍ର ହେଉନାହିଁ ବୋଲି ସ୍କଟଲାଣ୍ଡ ଓ ୱେଲ୍ସର ଆନ୍ଦୋଳନ ହେବାରୁ ସେ ସବୁ ଅଞ୍ଚଳର ବିକାଶ ପାଇଁ ଇଂଲଣ୍ଡ ସରକାର ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରି ଗତ କେତେ ବର୍ଷ ହେଲା କାର୍ଯ୍ୟ ଆରମ୍ଭ କରିଛନ୍ତି ହେଲେ ଉନ୍ନତି କେବଳ ଗୋଟିଏ ଜାଗାରେ ରହିଲା ବୋଲି ପିଲାମାନେ ସମସ୍ତଙ୍କର କ'ଣ ଆଗକୁ ବଢିବାର ଅଧିକାର ଅଛି ହେଲେ ଆନ୍ଦୋଳନ ହେଲା ନା ଆମ ଅଞ୍ଚଳ ମଧ୍ୟ ଉନ୍ନତି ହେବା ଦରକାର ତେବେ କ'ଣ ହଁ ସରକାର କ'ଣ କଲେ ଯୋଜନା ସବୁ ପ୍ରସ୍ତୁତ କଲେ ପ୍ରସ୍ତୁତ କରି ଉନ୍ନତିମୂଳକ କାର୍ଯ୍ୟ ସବୁ ଆରମ୍ଭ କଲେ ରଷିଆର ହଁ ପ୍ରତ୍ୟେକ ଅଞ୍ଚଳରେ ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା ମାନ ଚାଲିଛି ଯେପରି ଆମେରିକାରେ ମଧ୍ୟ ଭାରତରେ ସେହିପରି ଅଞ୍ଚଳ ଆଞ୍ଚଳିକ ବିକାଶ ପାଇଁ ଦାବି ଚାଲିଛି ହେଲେ ପିଲାମାନେ ଯୋଉ ହଁ ଦେଶମାନେ ଆଜି ଉନ୍ନତିର ଚୂଡ଼ାନ୍ତକୁ ଛୁଇଁଛନ୍ତି ସେଇ ଦେଶ ସବୁରେ ହଁ ପ୍ରତ୍ୟେକ ଅଞ୍ଚଳର ଉନ୍ନତି ଲାଗି ଧ୍ୟାନ ଦିଆହଉଛି ହେଲେ ଆଜି ଆମ ଭାରତ ମଧ୍ୟ କିଛି କମ୍ ନୁହଁ ପିଲାମାନେ ଭାରତ ମଧ୍ୟ କ'ଣ ଉନ୍ନତିର ଚୂଡ଼ାନ୍ତ ଆଡ଼କୁ ଆଗକୁ ବଢି ଚାଲିଛି ହେଲେ ଆମର ମଧ୍ୟ ଆଞ୍ଚଳିକ ଲୋକମାନେ କ'ଣ କଲେ ସବୁ ଦାବି କଲେ ନା ଖାଲି ଗୋଟିଏ ଜାଗାରେ ଉନ୍ନତି ହେଲେ ହବନି ସବୁ ଜାଗାରେ ଉନ୍ନତି ହେବାକୁ ପଡିବ ପଶ୍ଚିମବଙ୍ଗରେ କଲିକତା ବିରୁଦ୍ଧରେ ଜିଲ୍ଲାମାନଙ୍କର ଆପତ୍ତି ହେବାରୁ ସେଠାକାର ସରକାର ପ୍ରତ୍ୟେକ ଜିଲ୍ଲାରେ ବୁଲି ବୁଲି କ୍ୟାବିନେଟ୍ ମିଟିଂ କରୁଛନ୍ତି ଯେମିତି ଦେଖ ପିଲାମାନେ ପଶ୍ଚିମବଙ୍ଗରେ କଲିକତାରେ ହିଁ କ'ଣ ହଉଛି ସବୁ ଉନ୍ନତି ହେଉଛି ଅନ୍ୟାନ୍ୟ ତାର ଅନ୍ୟାନ୍ୟ ଅଞ୍ଚଳ ଗୁଡିକରେ ଉନ୍ନତି ହେଉନି କହିକି ସେଇଠୁ ଲୋକମାନେ ସବୁ ଅଭିଯୋଗ କରିବାରୁ ସେଇଠ ଯିଏ ମୁଖ୍ୟ କ୍ୟାବିନେଟ୍ର ଯିଏ ମୁଖ୍ୟ ସେ କ'ଣ କଲେ ସେ ସବୁ ଅଞ୍ଚଳକୁ ଧ୍ୟାନ ଦେବାକୁ ଲାଗିଲେ ସେହିପରି ମହାରାଷ୍ଟ୍ର ଗୁଜରାଟ ପ୍ରଭୃତି ପ୍ରଦେଶମାନଙ୍କରେ ମଧ୍ୟ ସେହିପରି କାର୍ଯ୍ୟ ସବୁ ଚାଲିଲା ଦିଲ୍ଲୀ ବିରୋଧରେ ପ୍ରଦେଶମାନଙ୍କର ଅଭିଯୋଗ ହେବାରୁ ଦିଲ୍ଲୀ ଆଞ୍ଚଳିକ ବିକାଶ ଦିଗରେ ଦୃଷ୍ଟି ଦେଲା କେବଳ ଦିଲ୍ଲୀରେ କ'ଣ ଉନ୍ନତି ହେଲେ ଭାରତରେ ଉନ୍ନତି ହେବ ସେହିପରି ନୁହଁ ଆମର ଛୋଟରୁ ଛୋଟ ପଲ୍ଲୀରୁ କ'ଣ ସହରରୁ ରାଜ୍ୟ ରାଜ୍ୟକୁ ନେଇକି ପୁଣି ଦେଶ ହେଲେ ଆମେ ପଲ୍ଲୀକୁ ମଧ୍ୟ ଦୃଷ୍ଟି ଦେବାକୁ ପଡିବ ଛୋଟରୁ ଛୋଟ ଅଞ୍ଚଳକୁ ମଧ୍ୟ ଉନ୍ନତି ହେବାକୁ ହିଁ ପଡିବ ତେବେ ଦିଲ୍ଲୀ ସରକାର ମଧ୍ୟ କ'ଣ କଲେ ନା ଛୋଟରୁ ଛୋଟ ଅଞ୍ଚଳକୁ ମଧ୍ୟ ଦୃଷ୍ଟି ଦେବାକୁ ଲାଗିଲେ ଏହିପରି ଜାଣିବା ପରେ ଓଡ଼ିଶା କଥା ବୁଝିବା ସହଜ ହେବ ଏହିସବୁ ଉଦାହରଣ ଦେବାର କାରଣ ହେଉଛି ଯେତେବେଳେ ସେ ଓଡ଼ିଶାର କଥା କହୁଛନ୍ତି ଏଇଟା ତମକୁ ବୁଝିବାରେ କ'ଣ ସହଜ ହେବ ଦେଖ ଓଡ଼ିଶା କଥା କ'ଣ କହୁଛନ୍ତି ଦେଖ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ କଲେଜ ଓ ପ୍ରତ୍ୟେକ ଅଞ୍ଚଳରେ ଶିକ୍ଷିତ ଶ୍ରେଣୀ ବାହାରି ଗଲେଣି ତେଣୁ ପ୍ରତ୍ୟେକ ଜିଲ୍ଲାରେ ଉନ୍ନତିମୂଳକ କାର୍ଯ୍ୟ ହେବା ପାଇଁ ଦାବି ହେବା ସ୍ୱାଭାବିକ ଆଉ ଶିକ୍ଷା କ'ଣ କରେ ଶିକ୍ଷା ସହଜରେ ସରକାରଙ୍କର ନିୟମକୁ ଗ୍ରହଣ କରେ ନାହିଁ ସେ ତନ୍ନତନ୍ନ କରି ପରୀକ୍ଷା କରେ ତେବେ ଯାଇ ସରକାରଙ୍କ ନିୟମକୁ ଗ୍ରହଣ କରେ ତେଣୁ ଯେଉଁ ଦେଶ ଯେତିକି ଶିକ୍ଷିତ ସେ ସେତିକି ଉନ୍ନତ ବୋଲି କୁହାଯାଇଛି ହେଲେ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ଶିକ୍ଷାର ପ୍ରସାର ଚାଲିଲା ଶିକ୍ଷା କ'ଣ କଲା ଉନ୍ନତି ଦାବି କଲା ନା ଆମର ଅଞ୍ଚଳ ମଧ୍ୟ ଉନ୍ନତ ହେବାକୁ ପଡିବ ଆମ ଅଞ୍ଚଳରେ ମଧ୍ୟ ସ୍କୁଲ ପ୍ରତିଷ୍ଠା ହେବାକୁ ପଡିବ କଲେଜ ଖୋଲିବାକୁ ପଡିବ ଏହିପରି ଦାବି ହିଁ ଉନ୍ନତିର ପଥକୁ ଉନ୍ମୋଚନ କଲା ମୁଖ୍ୟତଃ ଓଡ଼ିଆ ତିନି ଭାଗରେ ବିଭକ୍ତ ପିଲାମାନେ ଆମର ଓଡ଼ିଶା ଯୋଉଟା ଅଛି ତିନି ଭାଗରେ ବିଭକ୍ତ କ'ଣ କ'ଣ ଦେଖ ପିଲାମାନେ ଉପକୂଳ ପଶ୍ଚିମ ଦକ୍ଷିଣ ଉପକୂଳ କହିଲେ ସାମୁଦ୍ରିକ ଅଞ୍ଚଳକୁ ବୁଝାଉଛି ସମୁଦ୍ର କୂଳିଆ ଅଞ୍ଚଳକୁ ବୁଝାଉଛି ଯେମିତି ପୁରୀ ଏସବୁ ହଉଛି ଆମ କ'ଣ ଉପକୂଳ ଅଞ୍ଚଳ ସବୁ ଆଉ ତମର ପଶ୍ଚିମ କହିଲେ ପଶ୍ଚିମ ଓଡ଼ିଶା କ'ଣ କୋଉଟା ପିଲାମାନେ ସମ୍ବଲପୁର କଳାହାଣ୍ଡି ଆମର ଏଇସବୁ ହଉଛି ବାଲେଶ୍ୱର ଏସବୁ ହଉଛି ଆମର ପଶ୍ଚିମ ଆଉ ତମର ଦକ୍ଷିଣ କହିଲେ ଆମେ ଯୋଉ ରହୁଛୁ ଏଇଟା ହଉଛି ଦକ୍ଷିଣ ପିଲାମାନେ ଚଣ୍ଡିଗଡ଼ କୋରାପୁଟ ଜିଲ୍ଲା ବୋଲି କହୁନାହାନ୍ତି ଏସବୁ ଆମର ଦକ୍ଷିଣ ପାଲାଖେଣ୍ଡି ରାୟଗଡ଼ା ଏସବୁ ଆମର ହଉଛି ଦକ୍ଷିଣ ଓଡ଼ିଶା ହେଲେ କ'ଣ ଓଡ଼ିଶା ଏ ତାର ଶାଖା ସବୁ ଆମେ ଏଇଟାକୁ ନେଇକି ହିଁ ଓଡ଼ିଶା ଗଠିତ ମୁଖ୍ୟତଃ ଓଡ଼ିଶା ତିନୋଟି ଅଞ୍ଚଳରେ ବିଭକ୍ତ ହେଲେ ଏଇସବୁ ଅଞ୍ଚଳର ମଧ୍ୟ କ'ଣ ଉନ୍ନତି ହେବା ଆବଶ୍ୟକ ପଶ୍ଚିମ ଦକ୍ଷିଣ ଓଡ଼ିଶା ବିଭିନ୍ନ ସମୟରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମିଶି ଓଡ଼ିଶା ପ୍ରଦେଶ ଗଠିତ ଏଣୁ ଆଞ୍ଚଳିକ ଭାବ ଯେ ଆଜି ସୃଷ୍ଟି ହୋଇଛି କେହି ତାକୁ ସୃଷ୍ଟି କରୁଛି ତାହା ନୁହେଁ ଏଇ ଯୋଉ ଆଞ୍ଚଳିକତା ଭାବ ଏଇ ଯୋଉ ମତଭେଦ ତାରତମ୍ୟ ତାକୁ ଭଲ ଦେଖୁଛ ମୋତେ ଭଲ ଦେଖୁନ ସେ ଉନ୍ନତ ହେଉଛି ମୁଁ ଉନ୍ନତ ହେଉନି ଏଇ ମତଭେଦ କିଏ ବି ସୃଷ୍ଟି କରୁନି ଆପେ ସୃଷ୍ଟି ହୋଇଯାଏ ଏଇଟା
ଆଉ କଣ ଲେଖିଛନ୍ତି ଦେଖ ପିଲାମାନେ 1928ରେ ହଁ ଆଉ ଗୋଟେ ଉଦାହରଣ ଦେଇଛନ୍ତି ସମ୍ବଲପୁର ବାସୀ ମାନଙ୍କ ପକ୍ଷରୁ ଗାନ୍ଧୀଜୀଙ୍କ ଠାରେ ଆପତ୍ତି କରାଗଲା ଯେ କଟକ ବାଲା ତାଙ୍କର ଗ୍ରସ୍ତକୁ ଉପକୂଳରେ ସୀମାବଦ୍ଧ କରି ରଖୁଛନ୍ତି। ହେଲେ 1928ରେ ଯେତେବେଳେ ଗାନ୍ଧୀଜୀଙ୍କ ଠାରେ ଗୋଟେ ଅଭିଯୋଗ ଆସିଲା ନା କଣ ସବୁ ଉନ୍ନତିମୂଳକ କାର୍ଯ୍ୟ କେବଳ କଟକରେ ହିଁ ହଉଛି, ଅନ୍ୟ କୋଉଠିକି ଦୃଷ୍ଟି ଦିଆଯାଉ ନାହିଁ। ହଁ ସମ୍ବଲପୁର ଆଡେ ହଁ ଆଡେ ଦେଇନାହାନ୍ତି, ମାନେ ସମ୍ବଲପୁରକୁ ଆଡ ଦୃଷ୍ଟିରେ ବି ସେମାନେ ଦେଖୁନାହାନ୍ତି। ସମ୍ବଲପୁରକୁ ବିଲକୁଲ କଣ ଗୋଟେ କୋଣରେ ପକେଇ ଦେଇଛନ୍ତି, ତାର କଥା କେହି ବୁଝୁ ନାହାନ୍ତି। ହଁ ସେଥିପାଇଁ ଗାନ୍ଧୀଜୀ ଡିସେମ୍ବର ମାସରେ ଦିନକ ପାଇଁ କଲିକତା ଯିବା ବାଟରେ ସମ୍ବଲପୁର ଆସିଲେ। ଗାନ୍ଧୀଜୀଙ୍କ ପାଖକୁ ଯେତେବେଳେ ଅଭିଯୋଗ ଆସିଲା, ଗାନ୍ଧୀଜୀ କଲିକତା ଯିବା ବାଟରେ ହଁ ସମ୍ବଲପୁରରେ ହଁ ବୁଲେଇ ସେଇଠୁ ଲୋକମାନଙ୍କୁ ସେ ବୁଝେଇଥିଲେ। ଦେଖ ସେଠାରେ ମ୍ୟୁନିସିପାଲିଟି ଓ ଜନସାଧାରଣଙ୍କ ପକ୍ଷରୁ ଯେଉଁ ମାନପତ୍ର ଦିଆଗଲା ସେଥିରେ ଅଭିଯୋଗ ହୋଇଥିଲା ଯେ ତତ୍କାଳୀନ ଶାସନ ସମ୍ବଲପୁରକୁ ଖେଳନା କରି ବ୍ୟବହାର କରୁଛି। ହଁ ହେଲେ ସେତେବେଳେ ଅଭିଯୋଗ କରିଥିଲେ ସମ୍ବଲପୁରବାସୀ ନା ଆମ ଗୋଟେ ଖେଳନା କି ହଁ ପ୍ରୟୋଗ କରାଗଲା, ପୁଣି କୋ କଣ ଭାଙ୍ଗିଗଲା ତ ଗୋଟେ କୋଣରେ ଫିଙ୍ଗାଗଲା, ଏହିପରି ହଁ କଣ ମତଭେଦ ଦେଖାଇବା ଅନୁଚିତ ବୋଲି ଗାନ୍ଧୀଜୀଙ୍କୁ ସେମାନେ ହଁ କଣ ଅଭିଯୋଗ କରିଥିଲେ। ସେତେବେଳେ ଇଂରେଜ ଶାସନ ବିହାର ଓଡ଼ିଶା ପ୍ରଦେଶ ହଁ ସେତେବେଳେ ଇଂରେଜ ଶାସନ କଣ କଣ ବିହାର ଆମର ପିଲାମାନେ ମନେ ରଖ ଆମର ଓଡ଼ିଶା ଏମିତି ଗୋଟିଏ ଏକତ୍ରୀକରଣ ହେଇକି ନଥିଲା, କୋଉଠି ଯାଇଥିଲା ବିହାରରେ ମିଶିଥିଲା, କୋଉଠି ଯା ଆନ୍ଧ୍ରପ୍ରଦେଶରେ ମିଶିଥିଲା, କୋଉଠି ବଙ୍ଗରେ ମିଶିଥିଲା, ଏହିପରି ଭାବରେ ଚାରିଆଡେ ଆମ କଣ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଲୋକମାନେ ନିଜର ଭାଷା ଇତିହାସକୁ ସେମାନେ ଜାଣିପାରୁନଥିଲେ। କଣ କଲିକତା ଲୋକ କହୁଥିଲେ ନାଇଁ କଲିକତାର ବଙ୍ଗାଳୀ ହଉଛି ମେନ୍ ଭାଷା ଆଉ ଉପଭାଷା ହଉଛି କଣ ଓଡ଼ିଆ, ମାନେ ଓଡ଼ିଆ ଗୋଟିଏ ଉପଭାଷା କି? ସେତେବେଳେ ଲେଖକ ମାନେ ଫକୀରମୋହନ ସେନାପତି ହଁ ଦୀନକୃଷ୍ଣ ଦାସ ଏଇସବୁ କଣ କଲେ ସେମାନଙ୍କ ଲେଖା ଜରିଆରେ ଆମର ଓଡ଼ିଶାର ଉତ୍କୃଷ୍ଟ ଭାଷାକୁ ହଁ କଣ କରିଥିଲେ ଲୋକଲୋଚନକୁ ଆଣିଥିଲେ, ଜଣେଇଥିଲେ ନା ଓଡ଼ିଶା ହଁ କେବେ ଉପଭାଷା ଓଡ଼ିଆ ଭାଷା କେବେ ଉପଭାଷା ହୋଇପାରିବନି, ତାହାର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଛି। ଆମ ଉପେନ୍ଦ୍ର ବନ୍ଧୁଙ୍କ ଲେଖା ହଁ ଏଇସବୁ ସାରଳା ଦାସଙ୍କର ଲେଖାକୁ ହଁ ସବୁ କଣ ହେଲା ଲୋକଲୋଚନକୁ ଅଣାଗଲା। ତେବେ ଲୋକ ଜାଣିଲେ ନା ଓଡ଼ିଆ ଗୋଟିଏ କଣ ରାଷ୍ଟ୍ର, ଓଡ଼ିଶା ଗୋଟିଏ ରାଷ୍ଟ୍ର, ଆମର ଜାତି ଅଛି, ଆମର ଇତିହାସ ଅଛି, ଆମର ପରମ୍ପରା, ଆମର ପର୍ବପର୍ବାଣି ସବୁ ସ୍ୱତନ୍ତ୍ର ବୋଲି ଲୋକ ଜାଣିଲେ। ହଁ ଏଇସବୁ କରିବାରେ ମଧୁସୂଦନ ଦାସଙ୍କର ଅବଦାନ ଅନେକ, ତାଙ୍କରି ଅବଦାନ ଫଳରେ ଆମର ଓଡ଼ିଶା ଜାତି କଣ ଓଡ଼ିଆ ହଁ 1936ରେ ଏକତ୍ରିତ ହେଇଥିଲା। ହଁ ଓଡ଼ିଆ ଲୋକ ସବୁ ଭାଇ ଭାଇ ପରସ୍ପର ମିଶି ପାରିଥିଲେ। ସେତେବେଳେ ଇଂରେଜ ଶାସନ କହିଲେ କଣ ବିହାର ଓଡ଼ିଶା ପ୍ରଦେଶକୁ ବୁଝାଉଥିଲା, ପୁଣି 1936ରେ ଗଞ୍ଜାମ ପ୍ରଭୃତି ଅଞ୍ଚଳ ମିଶିବା ପରେ ଦକ୍ଷିଣ ଓଡ଼ିଶା ଉତ୍ତର ଓଡ଼ିଶାର ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହେଲା। ହେଲେ ଅନେକ ପ୍ରଦେଶ ସବୁ ମିଶିଲେ ଆମ ଆଡେ, ବିହାର କେତେ କେତେକ କଣ ଓଡ଼ିଶାର ଖଣ୍ଡ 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 ହୋଇଥିବା ଓଡ଼ିଶା ରାଜ୍ୟ ସବୁ ମିଶିଲା, ଏପଟେ ମିଶିଲା, ସବୁ ମିଶିବାରୁ ସବୁ କଣ କଲେ ସମସ୍ତଙ୍କର ଉନ୍ନତି ଆଞ୍ଚଳିକତା ଉନ୍ନତି ଲାଗି ସବୁ କଣ କଲେ ହଁ ମାନେ ଦାବି କଲେ। ଏବେ ଦେଖିଲ ପିଲାମାନେ ସମ୍ବଲପୁର ବାଲା ମାନେ ଦାବି କରୁଛନ୍ତି ନା ଆମର ଓଡ଼ିଶା ରାଜ୍ୟ ଆମେ ନ ମିଶିବୁନି, ଆମକୁ କୋଶଳ ରାଜ୍ୟ ଗୋଟେ ଦରକାର, ଏବେ ଦାବି ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି ଉନ୍ନତିମୂଳକ ଦାବି ସବୁ ଚାଲି ଆସିଛି। ଗଡ଼ଜାତ ଗୁଡିକ ମିଶିବା ପରେ ହଁ ଅଞ୍ଚଳ ଗୁଡିକର ଆକାର ବଢିଗଲା, ଏପରି ରାଜାମାନଙ୍କର ଶାସନ ସବୁ ମିଶିଗଲା, ମିଶିଗଲା ପରେ ହଁ କଣ ହେଲା କଣ ଓଡ଼ିଶାର ଆକାର ଧୀରେ ଧୀରେ ବଢିବାକୁ ଲାଗିଲା ପିଲାମାନେ। ତାପରେ ବାକି ଅଂଶଟା ମୁଁ ପଢେଇବି ଆଉ ଗୋଟେ ଭିଡିଓରେ ମୁଁ ପଢେଇବି ପିଲାମାନେ, ଏତିକିରେ ରହୁଛି, ଭଲ ଭାବରେ ପଢିନବ। ହଁ ନମସ୍କାର ପିଲାମାନେ।